ନମସ୍କାର, ମୁଁ ବରଗଡ଼ର ଜିଲ୍ଲାପାଳ କହୁଛି। ଆମର ଆସନ୍ତା ଧନୁଯାତ୍ରା, ଯାହାକି ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ହୋଇସାରିଲାଣି, ଆସନ୍ତା ଡିସେମ୍ବର 31ରୁ ଆରମ୍ଭ ହୋଇ ଜାନୁଆରୀ 10, 2020ରେ ଶେଷ ହେବ। ଏଇ ଯାତ୍ରାର ବିଶେଷତ୍ୱ ହେଲା, ଏଇ ଯେଉଁ 11 ଦିନ ପାଇଁ ଏଇ ବରଗଡ଼ ସହର ମଥୁରା ନଗରୀ ହିସାବରେ ପରିଚାଳିତ ହୁଏ ଏବଂ ଏହା ଏକ ଓପନ୍ ଏୟାର ପେଣ୍ଡାଲରେ ଯାତ୍ରାଟି ଅନୁଷ୍ଠିତ ହୋଇଥାଏ। ଏଥିରେ ଯେଉଁ ଆମର କଳାକାରମାନେ ଅଛନ୍ତି, କୌଣସି ଏଥିରେ ପାଇଁ ରେକର୍ଡ଼େଡ଼ କିଛି ତାଙ୍କ ପାଇଁ ଡକୁମେଣ୍ଟସ୍ ନାହିଁ। ସେମାନେ ପ୍ରସ୍ତୁତ ହୋଇଥାନ୍ତି ଏବଂ ଏକ୍ସଟେମ୍ପର ସେମାନେ ତାଙ୍କର ଯେଉଁ ଯାତ୍ରାରେ ଭାଗ ନେଇଥାନ୍ତି। ଏହା ଓଭର ଦି ଇୟର୍ସ ବହୁତ ପ୍ରସିଦ୍ଧି ଲାଭ କରିଛି ଏବଂ ଆମର ଧନୁଯାତ୍ରା କମିଟି ତରଫରୁ ମଧ୍ୟ ଏହି ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ଯାହାକି ଲୋକମାନଙ୍କ ଦ୍ୱାରା ଆଦୃତ ହୋଇଛି ଏବଂ ପ୍ରଶଂସା ମଧ୍ୟ ପାଇଛି। ତେଣୁ ଚଳିତ ବର୍ଷ ମଧ୍ୟ ଆମେ ଧନୁଯାତ୍ରାକୁ ଅଧିକ ଆକର୍ଷଣୀୟ, ଲୋକପ୍ରିୟ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛୁ। ମୋତେ ମୁଁ ଆଶା କରୁଛି, ଆମର ରାଜ୍ୟର ମଧ୍ୟରୁ, ରାଜ୍ୟ ବାହାରୁ ଯେଉଁ ଅତିଥିମାନେ ଆସିବେ, ଏହି ଯାତ୍ରାକୁ ଉପଭୋଗ କରିବେ ଏବଂ ଧନୁଯାତ୍ରାର ମାହାତ୍ମ୍ୟ ସେମାନେ ତାଙ୍କ ଜାଗାକୁ ଫେରିଗଲା ପରେ ଅନ୍ୟାନ୍ୟ ଲୋକଙ୍କ ସାମ୍ନାରେ ତାକୁ ତାର ପ୍ରଚାର ପ୍ରସାର ପାଇଁ ସହାୟକ ହେବେ। ଆମେ ଏ ବର୍ଷ ଧନୁଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଆଲୋକସଜ୍ଜାର, ଆକର୍ଷଣୀୟ ଆଲୋକସଜ୍ଜାର ବ୍ୟବସ୍ଥା କରାଯାଇଛି ଏବଂ ଲୋକଙ୍କ ପରିମଳ ବ୍ୟବସ୍ଥାରେ ମଧ୍ୟ ଆମେ ଉନ୍ନତି କରିବା ପାଇଁ ଯେଉଁ ପଲିଥିନ୍ ଫ୍ରି ହେବ, ଆମର ଯେଉଁ ଜାଗାରେ ଯାତ୍ରା ଅନୁଷ୍ଠିତ ହେଉଛି, ଆମର ତିନିଟା ଜାଗାରେ ଯାତ୍ରା ଅନୁଷ୍ଠିତ ହେଉଛି, ଯାତ୍ରାରେ ଆମେ ପ୍ରଦୂଷଣ ମୁକ୍ତ କରିବା ପାଇଁ ତାକୁ କାର୍ପେଟିଂ ବ୍ୟବସ୍ଥା ମଧ୍ୟ କରୁଛୁ ଏବଂ ଆମର କଳାକାରମାନଙ୍କୁ ମଧ୍ୟ ଆମେ ତାଙ୍କର ଯେଉଁ ପୋଷାକରେ କେମିତି ଅଧିକ ଆକର୍ଷଣୀୟ ହେବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ନେଇଛୁ ଏବଂ ତାଙ୍କର ଯେଉଁ ପ୍ରସ୍ତୁତି, ପୂର୍ବ ପ୍ରସ୍ତୁତି ମଧ୍ୟ କଳାକାରମାନଙ୍କ ପାଇଁ ଆମେ ଅଧିକ ବ୍ୟାପକ କରିଛୁ ଏବଂ ତାଙ୍କ ସହିତ ଆଲୋଚନା କରାଯାଇଛି। ଏଥର ସେମାନେ ତାଙ୍କର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିବେ ଏବଂ ଯାହାକି ଲୋକମାନଙ୍କୁ ଏହି ଯାତ୍ରାକୁ ଆକର୍ଷିତ କରିବା ପାଇଁ ସହାୟକ ହେବ।